ବିଜେଡି ସରକାର ବେଳେ ସ୍ୱାସ୍ଥ୍ୟସେବା ନାଁରେ ମିଳିଛି ଖାଲି ଧୋକା। ଦକ୍ଷିଣ ଓଡ଼ିଶାର ବଡ଼ ମେଡିକାଲ ପାଇଁ ପ୍ରତିଶ୍ରୁତି ଥିଲା ପାଣିର ଗାର। ବଡ଼ ଅଘଟଣ ଘଟିଲା, ବିଧାନସଭାରେ ବାରମ୍ବାର ଉଠିଲା ଦାବି। ତଥାପି 24 ବର୍ଷରେ ଏମକେସିଜିରେ ହୋଇପାରିଲାନି ବର୍ନ କେୟାର ୟୁନିଟ। ଏଥର ବଦଳିଛି ସରକାର, ବଦଳିବ ସ୍ୱାସ୍ଥ୍ୟ ବ୍ୟବସ୍ଥା। ଖୁବ୍ ଶୀଘ୍ର ବର୍ନ ୟୁନିଟ୍ କରିବାକୁ ବର୍ତ୍ତମାନର ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ପ୍ରତିଶ୍ରୁତି। ଏମକେସିଜି ମେଡିକାଲ ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର, 50 ଲକ୍ଷ ଲୋକଙ୍କ ଆସ୍ଥା। ତଥାପି ଆଜି ଯାଏଁ ଏତେ ବଡ଼ ମେଡିକାଲରେ ନାହିଁ ଗୋଟିଏ ବର୍ନ କେୟାର ୟୁନିଟ୍। 24 ବର୍ଷ ସରକାରରେ ରହିଲା ବିଜେଡି, ହେଲେ ଖାଲି ମିଛ ପ୍ରତିଶ୍ରୁତି ଦେଇ ଠକି ଆସିଥିଲା। 2020 ଫେବୃଆରୀ 9ରେ ମେଣ୍ଡରାଜପୁରରେ ବିଦ୍ୟୁତ ତାର ବସ୍ରେ ଲାଗି ବଡ଼ ଅଘଟଣରେ 10 ଜଣଙ୍କ ଜୀବନ ଗଲା। ନିଜ ଦୋଷ ଦୁର୍ବଳତା ଲୁଚାଇବାକୁ ଏମକେସିଜିରେ ବର୍ନ କେୟାର ୟୁନିଟ୍ ପାଇଁ ପ୍ରତିଶ୍ରୁତି ଦେଇଥିଲେ ସେତେବେଳର ସ୍ୱାସ୍ଥ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟ ସଚିବ। ପରେ 2-2ଟି ବଡ଼ ସୁପର ସ୍ପେଶିଆଲିଟି ଶୀତତାପ ନିୟନ୍ତ୍ରିତ କୋଠା ନିର୍ମାଣ ହୋଇଥିଲା, ସେଥିରେ ପୋଡ଼ାଜଳା ଓ ପ୍ଲାଷ୍ଟିକ୍ ସର୍ଜରୀ ବିଭାଗ ଖୋଲିଲା, ହେଲେ ଏପର୍ଯ୍ୟନ୍ତ ବିଭାଗ କାମ କରିପାରୁନି। ବିଧାନସଭାରେ ବି ବାରମ୍ବାର ଏନେଇ ଦାବି ଉଠିଛି। ପ୍ରତି ମାସରେ ଶତାଧିକ ରୋଗୀ ନିଆଁରେ ପୋଡ଼ି ହୋଇ ଚିକିତ୍ସା ପାଇଁ ଏମକେସିଜି ଆସୁଛନ୍ତି, ହେଲେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରୋଗୀ। ଆପଣଙ୍କର ବିଶେଷ ବ୍ରହ୍ମପୁରରେ କୌଣସି ବିଭାଗ ସ୍ୱତନ୍ତ୍ର ସ୍ୱତନ୍ତ୍ର ସୋସିଆଲିଷ୍ଟ ବିଭାଗ ବହୁତ ଉତ୍ତମ ସମୟରେ କିଛି ନାହିଁ। ବିଶେଷ କରି ବନ୍ ବିଭାଗଟା, ଯେଉଁଟାକି ବନ୍ ବିଭାଗ ବ୍ରହ୍ମପୁରରୁ ଯଦି ଆପଣ ରେଫର କରିବେ ଭୁବନେଶ୍ୱର, 3-4 ଘଣ୍ଟା ଗଲା ଭିତରେ ବାଟେ ସେ ରୋଗଟି ମୃତ୍ୟୁବରଣ କରିବାକୁ ସମ୍ପୂର୍ଣ୍ଣ ହୋଇଯାଉଛି। ତେଣୁ ଆମର ଦାବି ହେଲା ଯଥାଶୀଘ୍ର ଏଠି ବନ୍ ଏଠି ଖୋଲାଯାଉ, ଯାହାଦ୍ୱାରା କି ପୋଡ଼ାଜଳା ବିଭାଗର ଲୋକ ଯାହାର ପୋଡ଼ିଗଲେ ସେମାନେ ସୁରକ୍ଷିତ ବଞ୍ଚିକି ରହିବେ ବୋଲି। ଏଣୁ ଯାହା ଯେହେତୁ କି ବାରମ୍ବାର ନବୀନ ସରକାର ବାରମ୍ବାର ପ୍ରତିଶ୍ରୁତି ଦେଇଥିଲେ ସୁଦ୍ଧା, ମାନେ ପ୍ରତ୍ୟେକ ଦିନ ଦେଲା ବେଳେ ଦେଉଥିଲେ ଯେ ଆଜି କରିଦେବୁ, ଆଜି କରିଦେବୁ, କାଲି କରିଦେବୁ, ଇନାଗ୍ରେସନ କରିଦେବୁ, କହି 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 ମଧ୍ୟ କରିନଥିଲେ। ଏବେ ବିଶ୍ୱାସ ଅଛି, ଯେହେତୁ ଆମର ସ୍ୱାସ୍ଥ୍ୟମନ୍ତ୍ରୀ କହିସାରିଲେଣି, ମଧ୍ୟ କଥା ଦେଇଛନ୍ତି, ଆଉ ଆମର ବିଶ୍ୱାସ ମଧ୍ୟ ଅଛି ସେ କଥାକୁ ସେ ପୂରଣ କରିବେ ବୋଲି। ପୂର୍ବ ସରକାର ଏହାକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ସେ ପ୍ରତିଶ୍ରୁତି ପାଳନ କରିନଥିଲେ। ଡକ୍ଟର ଦିବସରେ ସ୍ୱାସ୍ଥ୍ୟମନ୍ତ୍ରୀ ବ୍ରହ୍ମପୁର ଗସ୍ତ କରିଥିଲେ ଏବଂ ଜନପ୍ରତିନିଧି ଜନସାଧାରଣଙ୍କର ଦାବିକୁ ଗ୍ରହଣ କରି ସେ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଯେ ବ୍ରହ୍ମପୁରରେ ବନ୍ ୟୁନିଟ୍ ଖୋଲିବା ପାଇଁ ସରକାର ଯଥାଶୀଘ୍ର ପ୍ରୟାସ କରିବେ। ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ, କାରଣ ସହରରେ ଏମକେସିଜି କଲେଜରେ ସୁପର ସ୍ପେଶାଲିଷ୍ଟ ଜୋନ୍ଠୁ ଆରମ୍ଭ କରିକିରି କୋଠା ମାଳମାଳ ଦେଖିବାକୁ ମିଳୁଛି, କିନ୍ତୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଭାରି ଦୁର୍ବଳତା ରହିଛି, ୟାକୁ ସଜାଡ଼ିବା ସରକାରଙ୍କର ଏକ ପ୍ରାଥମିକ କର୍ତ୍ତବ୍ୟ। ଏପଟେ ସରକାର ବଦଳିବାର ମାସେ ଭିତରେ ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଆସି ଏମକେସିଜିରେ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା କରିଛନ୍ତି। ଖୁବ୍ ଶୀଘ୍ର ବର୍ନ ୟୁନିଟ୍ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଆମେ ବର୍ନ ୟୁନିଟ୍ ବହୁତ ଶୀଘ୍ର କରିବୁ, ଆମର ସରକାରଙ୍କର ପ୍ରାଥମିକତା। ଆମେ ଏବେ ରିଭ୍ୟୁ ନେଉଥିଲି, ବର୍ନ ୟୁନିଟ୍ର ପ୍ରପୋଜାଲରେ ଆମେ ରଖିବା ପାଇଁ କହିଛୁ, ଏବଂ ଡେଭଲପମେଣ୍ଟାଲ ଇସ୍ୟୁ ଯାହା ଅଛି ପୁଣି ଥରେ କହୁଛି, ଆମେ ହାଇ ଲେଭେଲ ତାକୁ ଡିସ୍କସନ କରିକିରି ବର୍ନ ୟୁନିଟ୍ କଥା ବି ଆକାଉଣ୍ଟକୁ ନେବୁ ଏବଂ ଶୀଘ୍ର କରିବୁ। ଏମକେସିଜିରେ ଆଗକୁ ବର୍ନ ୟୁନିଟ୍ କାର୍ଯ୍ୟକାରୀ ହେଉ, ଯାହାଦ୍ୱାରା ଦକ୍ଷିଣ ଓଡ଼ିଶାବାସୀ ହେବେ ଉପକୃତ, ଏହା ହିଁ ନୂଆ ସରକାରଙ୍କଠୁ ଆଶା ଓ ଭରସା। ବ୍ରହ୍ମପୁରରୁ ଭିଡିଓ ଜର୍ନାଲିଷ୍ଟ ସତ୍ୟ ଏବଂ ଶୁଭେନ୍ଦୁଙ୍କ ସହ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।